ନମସ୍କାର, ଆଜି ମୁଁ ପୋଇ ଶାଗର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଆପଣମାନେ ତ ପୋଇ ଶାଗରେ ବହୁତ କିଛି ଆଇଟମ୍ କରିଥିବେ। ଆଜି ମୁଁ ପୋଇ ଶାଗରେ କ'ଣ କରୁଛି ଦେଖନ୍ତୁ। ପୋଇ ଶାଗଟା ଏଇଟା ଖାଇବାକୁ ଯେତେ ଟେଷ୍ଟି, ଏହାର ହେଲ୍ଥ ବେନିଫିଟ୍ ମଧ୍ୟ ବହୁତ ରହିଛି। ଏଇଟା ହେଉଛି excellent source of iron, calcium, vitamin A, magnesium and protein, phosphorus, potassium, B complex, vitamin B6, riboflavin ଏବଂ ଆଣ୍ଟିଅକ୍ସିଡେଣ୍ଟସ୍ ପ୍ରପର୍ଟିରେ ଏହା ଭରପୁର ହେଇକି ରହିଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆଜିର ରେସିପି ବହୁତ ହିଁ କିଛି ୟୁନିକ୍ ହେଇଛି। ଆପଣମାନେ ଦେଖନ୍ତୁ, ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ନିଶ୍ଚିତ ଭାବରେ ଜଣେଇବେ। ଏଇଟା ମୁଁ ନେଇଯାଇଛି କିଛି ପୋଇ ପତ୍ର। ତାକୁ ଧୋଇକରି, ତାକୁ ସଫା କରିକି ଧୋଇକି ତାକୁ ମୁଁ ଛାଣି ଦେଇକି ରଖିଦେଇଛି। ୟାକୁ କ'ଣ କରିବା ନା, ପ୍ରଥମେ ଆମେ ତାକୁ ଚୁନ ଚୁନକିନା କାଟିଦେବା, ଛୋଟ ଛୋଟ କରି କାଟିଦେବା। ତା ପଛେ ଆମର ବଡ଼ା ପ୍ରସ୍ତୁତ କରିବା। ମୁଁ ଏଇଟା ପ୍ରାୟ 300 ଗ୍ରାମ ପୋଇ ଶାଗ ନେଇଛି। ଆପଣ ଆପଣଙ୍କର ଦରକାର ଅନୁଯାୟୀ ଶାଗଟା ନେଇପାରିବେ। ଶାଗଟାକୁ ଦେଖନ୍ତୁ, ମୁଁ କାଟିଦେଲି ଛୋଟ ଛୋଟ କରି। ତାପରେ ଏଇଥିରେ ଆମେ ଆଡ଼୍ କରିଦେବା ଲୁଣ, ଆପଣ ସ୍ୱାଦ ହିସାବରେ ପକାଇବେ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦୁଇଟା ଏଇଟା ମୁଁ ପିଆଜ କାଟି ଦେଇଛି ଛୋଟ ଛୋଟ କି, ମିଶାଇ ଦେବା ଆଉ କିଛି ଲଙ୍କା। ଏଇଥିପାଇଁ ମୁଁ ନେଇଯାଇଛି ଦୁଇଟି ସିଝା ଆଳୁ। ନେଉଛି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍। ଯଦି ଦରକାର ପଡ଼େ ତ ଆମେ ପରେ ଆଉ ନେବା। ଏସବୁକୁ ମିଶାଇକିରି ଆମେ ପ୍ରଥମେ ଚକଟି ଦେବା। ଆମେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ନେଇଯିବା, ଭଲକରି ତାକୁ ଜମାଟ ବାନ୍ଧିବା ପାଇଁ। 1 ସ୍ପୁନ୍ ନେଇଯାଉଛି ବେସନ। ତାକୁ ଆମେ ଚକଟି ଦେବା। ଦେଖନ୍ତୁ, ଆମର ପୁରା ପରଫେକ୍ଟ ଆସିଯାଇଛି। ତାକୁ ଆମେ ଏମିତି ଗୋଲ କରିଦେବା। ଆମର ଶାଗ ପ୍ରସ୍ତୁତ ହେଇଯାଇଛି। ତାପରେ ଚାଲନ୍ତୁ ଆମର ନେକ୍ସଟ ପ୍ରଣାଳୀ କରିବା। ଆମେ ଗୋଟେ ବାଉଲରେ କିଛି ପାଣି ନେଇଯିବା, ତାକୁ ଗରମ କରିଦେବା। ଜାଲିଦାର ପାତ୍ରରେ ଆମେ ତାକୁ ସେ ଯେଉଁ ଆମେ କରିଛୁ ଶାଗର ପ୍ରିପାରେସନ୍, ତାକୁ ଆମେ ଷ୍ଟିମ୍ କରିଦେବା। ଏଇଠି ନ ଲାଗିବା ପାଇଁ ମୁଁ କିଛି ଅଏଲ୍ ନେଇଛି। ଅଏଲ୍କୁ ଏଇଠି ଲଗେଇଦେବି, ଯଦ୍ୱାରା କି ଆମର ବଲ୍ ଆମର ଏଇଠି ଲାଗିବନି। ଏଇ ପାଣି ଉପରେ ଆମେ ଏଇଟା ରଖିଦେବା। ଏଇଠି ଆମେ ସବୁ ଏମିତିକା ବଲ୍ ବନେଇଦେବା। ଏବେ ଏଇ ବଲ୍କୁ ଆମେ ଷ୍ଟିମ୍ କରିଦେବା। ଗୋଟେ ଗୋଟେ ଏଇଠି ସଜେଇକି ରଖିଦେବା। ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ଅଏଲ୍ ଏକଦମ ଲେସ୍ ଅଏଲ୍ରେ ଏଇଟା ଆପଣଙ୍କର ହେଇପାରିବ। ଏଇଟା ଆମେ ଏମିତି ସବୁ ସଜେଇଦେବା, ରଖିଦେବା। ତାପରେ ୟା ଉପରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଆମେ ୟାକୁ 10 ଟୁ 15 ମିନିଟ୍ ଆମେ ତାକୁ ସିଝିବାକୁ ଦେବା। ଚାଲନ୍ତୁ, ସେ ଭିତରେ ଆମେ ଆମର ମସଲା ପ୍ରସ୍ତୁତ କରିବା ଗ୍ରେଭି ପାଇଁ। ଗ୍ରେଭି ପାଇଁ ମୁଁ ନେଇଯାଇଛି କିଛି ଅଦା, ଲଙ୍କା, ରସୁଣ। ମୁଁ ନେଇଯାଇଛି କିଛି ଧନିଆ। ଏଥିରେ ଆକ୍ଚୁଆଲି ମୁଁ ଆଉ ଧନିଆ ଆଉ ଜିରାର ପାଉଡ଼ର ପକାଇବିନି। ମୁଁ ଗୋଟା ଧନିଆ ଆଉ ଜିରାରେ ମୁଁ ମସଲା ପ୍ରସ୍ତୁତ କରିବି। 1 ସ୍ପୁନ୍ ଜିରା, ଗୋଟିଏ ବଡ଼ ଇଲାଚି, ଦୁଇଟି ଛୋଟ ଇଲାଚି, ଖଣ୍ଡେ ଡାଲଚିନି। ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ବ୍ଲେଣ୍ଡ କରିଦେବା। ଆମର ମସଲା ପ୍ରସ୍ତୁତ ହେଇଗଲା। ଆମେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଏଠି ମୁଁ ନେଇଯାଇଛି ଦୁଇଟା ବଡ଼ ଟମାଟୋ, ତାର ପ୍ୟୁରି ବନେଇଦେବା। ଆମେ ଦେଖିଦେବା ଆମର ହେଇଯାଇଛି କି। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ଆମେ ଗୋଟେ କଢ଼େଇ ଗରମ କରିଦେବା। ମୁଁ ସେଇଥିରେ ନେଇଯାଇଛି ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଗଲାଣି। ପକାଇ ଦେଇଛି ଗୋଟିଏ ତେଜପତ୍ର, କିଛି ଜିରା, ଅଳ୍ପ ପିଆଜ। ଟିକେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ଆଉ ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜଟା ଅଲମୋଷ୍ଟ ଭାଜି ହେଇଗଲା। ସେଇଠି ପକାଇବା ମସଲା। ମସଲାକୁ ବି ଟିକେ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ସବୁ କରିବା। ଆପଣମାନେ ତ ପୋଇ ଶାଗରେ ଛିଞ୍ଚଡ଼ା କରୁଥିବେ, ବଡ଼ା କରିକି ବି ଖାଉଥିବେ, ବହୁତ ବେସର କରୁଥିବେ, ଥରେ ଭଜା ବି କରୁଥିବେ। ପୋଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଟିକେ ଲୋ ଫ୍ଲେମ୍ରେ ଭାଜିବେ। ଆମର ଗ୍ରେଭିର ଟେଷ୍ଟଟା ସବୁବେଳେ ଡିପେଣ୍ଡ କରେ ଆମର ମସଲା ଉପରେ। ମସଲାଟା ଯଦି ଠିକ୍ ଭଜା ହେଇଛି ଆଉ ଲୁଣ ଆଉ ରାଗ, ତାହେଲେ ତରକାରୀର ଟେଷ୍ଟଟା ସେଥିରୁ ଜଣାପଡ଼େ। ଯଦି ସବୁ ଯଦି ଠିକ୍ ଅଛି, ତାହେଲେ ଆମର ତରକାରୀ ନିଶ୍ଚୟ ଭାବେ ଟେଷ୍ଟି ହେବ। ଆମ ମସଲାରୁ ବହୁତ ବଢ଼ିଆ ପୁରା ଖୁସବୁ ଆସିଲାଣି। ଏବେ ଏଇଥିରେ ଆମେ ଏଡ଼୍ କରିବା ଅଧା ସ୍ପୁନ୍ ହଳଦୀ ଗୁଣ୍ଡ। କଲର୍ ପାଇଁ ଆମେ ନେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ଆମେ ମସଲାରେ ବାଟି ସାରିଛୁ ଲଙ୍କା। ଆମର ମସଲା ତଳେ ନ ଲାଗିବା ପାଇଁ ଆମେ ଟିକେ ପାଣି ଦେଇଦେବା। ଆମର ମସଲା ଭଜା ହେଇଯାଇଛି। ଏଇଥିରେ ମୁଁ ଯେଉଁ ପିଉରି କରିଥିଲି, ଟମାଟୋର ପିଉରି, ସେଇଟା ପକାଇଦେବା। ଆମର ମସଲା ଅଲରେଡ଼ି ଭାଜି ହେଇଗଲା। ଏଠି ମୁଁ ନେଇଯାଇଛି ସିଝା ଛୋଟ ଆଳୁ ଦୁଇଟା। ତାକୁ ଏମିତି ଚାରି ଖଣ୍ଡ କରି କାଟି ଦେଇଛି ଗୋଟେ ଆଳୁକୁ, ସେଇଟା ଆମେ ଏଡ଼୍ କରିଦେବା। ତାପରେ ଆମେ ଏଇଠି ଏଡ଼୍ କରିଦେବା ଲୁଣ। ଆମର ଅଲରେଡ଼ି ପୋଇର ଯେଉଁ ଆମେ ବଡ଼ା ବନେଇଛୁ, ସେଇଥିରେ ଆମେ ଲୁଣ ଏଡ଼୍ କରିସାରିଛୁ। ଏଇଟା ମସଲା ପାଇଁ ଆଉ ଆଳୁ ପାଇଁ ଆମର ଯେତିକି ଦରକାର, ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଏଡ଼୍ କରିଦେବେ। ତାପରେ ଏଇଠି ମିଶାଇଦେବା କିଛି ପାଣି। ଆମେ ଟିକେ ବେଶୀ ପାଣି ନେଇଥିବା, ଯଦ୍ୱାରା କି ଆମର ବଲ୍ ପକାଇଦେଲା ପରେ ସେଗୁଡ଼ାକ ପାଣିଟା ଟିକେ ଅବଜର୍ଭ କରିନେବ ସେ ବଲ୍ଟା। ଟିକେ ଆମେ ବେଶୀ ପାଣି ଦେଇଥିଲେ ସେଇଟା ପୁଣି ପାଣିଟା ସକ୍ ହେଲା ପରେ ଟିକେ ଗ୍ରେଭି ହେଇକିରି ହେବ। ପକାଇଲା ପରେ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏପଟେ ଆମର ବରା ପ୍ରସ୍ତୁତ ହେଇଯାଇଛି। ଯେହେତୁ ମୁଁ ଅଏଲ୍ ଟିକେ ଦେଇ ଦେଇଥିଲି ଏଇଠି, ତ କିଛି ବି ଲଟକିନି ଆମର ଜାଗାରେ। ସବୁ ଦେଖନ୍ତୁ, ଖୋଲିକିରି ପୁରା ବାହାରି ଯାଉଛି। ଏଇଟା ଆମର ଫୁଟିଗଲାଣି ମସଲାଟା। ଏଇଠି ଆମେ ଏବେ ବଲ୍ ପକାଇଦେବା। ଆମେ ଏମିତି ସବୁତକ ବଲ୍ ପକାଇଦେବା। ତାକୁ ସ୍ଲୋଲି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏଇ ଆଇଟମ୍ରେ ଆପଣମାନେ ଲଞ୍ଚରେ ବି ଭାତ ସାଙ୍ଗରେ ଖାଇପାରିବେ ଆଉ ରାତିରେ ଆପଣମାନେ ଡିନରରେ ରୁଟି, ପରଠା ସବୁ ସାଙ୍ଗରେ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଅଲମୋଷ୍ଟ ହେଇଗଲା। ୟାର ଗ୍ରେଭି ଝୋଳଟା ବି ମାନେ ଟିକେ ମୋଟାଳିଆ ହେଇଗଲା। ଆମେ ଏତିକିରେ ହିଁ ରଖିଲେ ଆମକୁ ଭାତ ସାଙ୍ଗରେ ଭଲ ଲାଗିବ। ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି, ହେଲ୍ଦି ଆଣ୍ଡ ଡେଲିସିୟସ୍ ପୋଇ କୋପ୍ତା। ଚାଲନ୍ତୁ, ଏବେ ସର୍ଭ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। Thanks for watching.